ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଗୋଟେ ଭିଡ଼ିଓ ବନେଇବା। ଆମେ ଯେଉଁ ପିନ୍ଧୁଛୁ ରୂପା ପାଉଁଜି, ସେ ପାଉଁଜି ପୁରୁଣା ହେଇଗଲାଣି, କଳା ପଡ଼ିଗଲାଣି। ଆମେ କୌଣସି ଫଙ୍କସନ୍କୁ ଯାଉଛେ କି କୌଣସି ମ୍ୟାରେଜ୍ ସେଲିବ୍ରେସନ୍କୁ ଯାଉଛେ, ପାଉଁଜିଟା କଳା ଦେଖାହେଉଛି। ଏବେ ଚାଲନ୍ତୁ ଆମେ ପୁରା ଏକଦମ ନୂଆ ପରି ଚକଚକ୍ କରିବା। ଯେପରି ନୂଆ ପାଉଁଜିଟା ଆମେ ପାଦରେ ପିନ୍ଧିଛେ, ପାଦଟି ବହୁତ ସୁନ୍ଦର ଦେଖାଯିବ। ଚାଲନ୍ତୁ, ଗୋଟେ ଆମେ ଯେକୌଣସି ପାତ୍ର ଆପଣମାନେ ନେଇପାରିବେ। ମୁଁ ଏଠି ଗୋଟେ ବାଉଲଟେ ନେଇଛି। ଆପଣମାନେ ଏହିପରି ବାଉଲ ନେଇ ଗ୍ୟାସ୍କୁ ଅନ୍ କରିବେ, ନର୍ମାଲ୍ ପାଣି ଦେବେ। ପାଣିଟା ଗରମ ହେବା, ଫୁଟିବା ପର୍ଯ୍ୟନ୍ତ ୱେଟ୍ କରିବେ। ପାଣିଟା ଫୁଟିଲାଣି ବା ଗରମ ହେଲା ପରେ ଆମେ ଯେଉଁ ପାଉଁଜି, ପୁରୁଣା ପାଉଁଜିକୁ ରୂପାର ପକାଇ ନେବେ। ପକାଇ ସାରିଲା ପରେ ଆପଣମାନେ ସାମ୍ପୋ ପକାଇ ନେବେ। ଯେକୌଣସି ଆପଣଙ୍କ ଘରେ ସାମ୍ପୋ ଥିବ, ଆପଣମାନେ ସେ ସାମ୍ପୋ ପକାଇ ନେବେ। ପକାଇ ସାରିଲା ପରେ ଆପଣମାନେ ଭିନେଗାର ପକାଇ ନେବେ। ଯଦି ଭିନେଗାର ନାହିଁ, ତାହେଲେ ଆପଣମାନେ ଲେମ୍ବୁ ରସ ପକାଇ ପାରିବେ। ଯଦି ବି ନାହିଁ, କିଛି ନ ପକାଇଲେ ମଧ୍ୟ ଚଳିବ, ଖାଲି ସାମ୍ପୋରେ ମଧ୍ୟ ସଫା କରିପାରିବେ। ଆକୁ ଆପଣମାନେ ଗ୍ୟାସ୍କୁ ଅନ୍ କରିବେ। ପାଣି ଗରମ ଫୁଟିଲେ ଗ୍ୟାସ୍କୁ ସିମ୍ କରିନେବେ। ସିମ୍ କଲା ପରେ 5 ମିନିଟ୍ ବା 7 ମିନିଟ୍ ଫୁଟେଇ ନେବେ, ଏହିପରି ମୁଁ ଯେପରି ଫୁଟେଇ ନେଉଛି। ଦେଖନ୍ତୁ, ଏବେ ଆମର 5 ମିନିଟ୍ ବା 7 ମିନିଟ୍ ହେଇଗଲାଣି। ଆମେ ଗ୍ୟାସ୍କୁ ଏବେ ଅଫ୍ କରିନେବା। ଦେଖନ୍ତୁ, ମୁଁ ଏବେ ଗ୍ୟାସ୍କୁ ଅଫ୍ କରିନେଲି। ଏବେ ଆମେ ଗୋଟେ ଚାମଚ ସାହାଯ୍ୟରେ ସେ ଗରମ ପାଣିରୁ ପାଉଁଜିକୁ ଉଠେଇ ଆଣିବା। ଦେଖନ୍ତୁ, ମୁଁ ଯେପରି ଉଠେଇ ଆଣୁଛି, ଆପଣମାନେ ସେହିପରି ଉଠେଇ ଆଣିବେ। ମୋର ଟିକେ ଖସି ଯାଉଛି ପାଉଁଜିଟା ଚାମଚ ସାହାଯ୍ୟରେ। ଆପଣମାନେ ଏହିପରି ଉଠେଇ ଆଣିବେ। ଉଠେଇ ଆଣି ନର୍ମାଲ୍ ପାଣିରେ ଆପଣମାନେ ପାଉଁଜିକୁ ପକାଇ ନେବେ ବା ଧୋଇ ନେବେ। ନର୍ମାଲ୍ ପାଣିରେ ଧୋଇ ସାରିଲା ପରେ ଆପଣମାନେ କ'ଣ କରିବେ ନା, ଗୋଟେ ଶୁଖିଲା କପଡ଼ାରେ ଆପଣମାନେ ପାଉଁଜିକୁ ଆପଣମାନେ ପୋଛି ନେବେ ଭଲ ଭାବେ। ପାଣିକୁ ଭଲ ଭାବରେ ଯେପରି ପୋଛି ନେବେ। ପୋଛି ସାରିଲା ପରେ 5 ମିନିଟ୍ ଫ୍ୟାନ୍ ପବନ ହେଉ କିମ୍ବା ଖରାରେ ଶୁଖେଇ ନେବେ। ନର୍ମାଲ୍ ସେମିତି ଶୁଖେଇ ନେଲେ ବି 5 ମିନିଟ୍ ୱେଟ୍ କରିବେ, ଶୁଖେଇ ଦେବେ। ଶୁଖେଇ ସାରିଲା ପରେ ଆପଣମାନେ କ'ଣ କରିବେ? ଦେଖନ୍ତୁ, ମୁଁ ଆପଣମାନଙ୍କୁ ପୋଛିକିରି ଶୁଖେଇ ନାହିଁ, ଆପଣମାନଙ୍କୁ ଦେଖେଇ ନେଉଛି। ଦେଖନ୍ତୁ, ଏକଦମ ନୂଆ ପରି ଚକଚକ୍ କରି, ଯେପରି ଆମେ ଜୁଏଲାରୀରୁ ରୂପା ପାଉଁଜିକୁ କିଣି ଆଣିଛେ, ସେହିପରି ଦେଖାଯାଉଛି। ଦେଖନ୍ତୁ, କେତେ ନୂଆ ଦେଖାଯାଉଛି। ଯଦି ଆପଣମାନଙ୍କୁ ଏହିପରି ଭିଡ଼ିଓ ପସନ୍ଦ ଆସୁଛି, ଆପଣମାନେ କମେଣ୍ଟରେ ଲେଖନ୍ତୁ। ମୁଁ ଏହିପରି ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସିବି। ଯଦି ଆପଣମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି ବା ଦେଖୁଛନ୍ତି, ଚ୍ୟାନେଲକୁ ଭିଡ଼ିଓ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ଅପସନ୍କୁ ପ୍ରେସ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।